ଏଇ ଦେଖ କେତେ ଗେଲ ହଉଛନ୍ତି, କେତେ ଗେଲ ହଉଛନ୍ତି ଚଙ୍ଗୁମଙ୍ଗୁ। ଚଙ୍ଗୁମଙ୍ଗୁ ଏଇଠି ଖେଳିଲ, ହେଲା ମାଙ୍ଗୁ ଚଙ୍ଗୁ ମାଙ୍ଗୁ ଚଙ୍ଗୁ ଚଙ୍ଗୁ ମାଙ୍ଗୁ। ଏ ଶିଖେ ନେଇ ଆସ, ଆମେ ଖେଳିବା ହେଠି ହେଠି। ନେ ନେ ଯା ନା, ସେ ମାରିବ, ସବୁ ଅଛି ଗୋଧି ଅଛି, କାମ ଦେବ। ନେଇଯିବ ତତେ ଛେପ ପକେଇକି, ଜିଭରେ ଟାଣିକି ନେଇଯିବ। ଯା ନା, ଆବରେ ଯା ନା, ଗୋଧି ଅଛି, ଗୋଧି ବୁଲୁଛି, ସେ ଗୋଧି ବୁଲୁଛି। ଯା ନା ଏଠି କାଟେ ଏଠି। ମାନଙ୍କୁ ଏଇଟା ଶୁଣୁଟା, ଏଇଟା ମାନୁ ପିଲାଟା, ଏଇଟା ସେଇଟା ଦୁଷ୍ଟଟା, ଏଇଟା ଶୁଣୁ ପିଲା। ଦେଖୁନ କେତେ ଶୁଣୁ ଏଇଟା, ଦେଖ ନା ହାତରେ ନାଗିଲେ କିଛି ନାହିଁ, ସିଏ ଗୋଡ଼ଉଛି। ତୁ ଖେଳିବୁନି? ଖେଳିଲୁ ଖେଳିଲୁ ଖେଳିଲୁ। ନାଇଁ, ସେ କେତେ ଦୁଷ୍ଟ, ଦେଖେ ଯାଇ ଖାଇବାକୁ ବସିଲେଣି। ଆସେ ଏ ମଙ୍ଗୁ, ଚଙ୍ଗୁ ମଙ୍ଗୁ, ତତେ ଭୋକ ହେଲା, ଖାଇବାକୁ ପଳେଇଲୁ। ନେ ଚଙ୍ଗୁ, ଏ ଚଙ୍ଗୁ, ଏଇଟା ସବୁଠୁ ଶୁଣୁ ପିଲା। ଆନା ହଉଛି ଶୁଣୁ ପିଲା, ଏଇଟା ମଙ୍ଗୁଆ ନା, ଏଇଟା ଭଲ ସୁନାଟା, ଏଇଟା ସୁନୁର ପୁଅ ସୁନୁ, ସୁନୁର ପୁଅ ଏଇଟା ସୁନା, ଏଇଟା ମୋ ଧନ, ଏଇଟା ମୋ ଖୁମ୍ପୁଲିଟା, ଏଇଟା ଖୁମ୍ପୁଲିଟା। ଦେଖ ସୁନା ପିଲା, ଏଇ ଗୋଟେ ଦୁଷ୍ଟ, ଏଇଟା ପୁରା ବିଛୁଆତି। ହଉ ଥା, ମୁଁ ଯାଉଛି, ଥାଅ, ମୁଁ ଯାଉଛି ଚଙ୍ଗୁ ମଙ୍ଗୁ, ଯାଉଛି।